ଆଡ଼େ ତୁମ ମୁନି ନାରାୟଣ ନାରାୟଣ ନାରାୟଣ, କଣ ନ ଦେଖିଲା ଆଜି ଏ ନୟନ ମାତ? ପ୍ରଭୁଙ୍କ ସାଥିରେ ତମେ ବି ଆସିଛ? ନାରାୟଣ ନାରାୟଣ, ତାହେଲେ କୁହ ମୋ ପାଖରେ କଣ? ପାର୍ବତୀଙ୍କୁ ଟିକେ ମୋ ସହିତ ନାରାୟଣ, ଏଇଟା କଣ ଗୋଟେ କଥା? ମା ପାର୍ବତୀଙ୍କି ତମ ସହିତ ଟିକେ ଭେଟ କରିଯିବି, ଏଇଟା ଗୋଟେ କଥା? ଶୀଘ୍ର ଯାଅ। ନାରାୟଣ ନାରାୟଣ, ଆଜି ପ୍ରଥମେ ଆଜି ମାଙ୍କ ମୁହଁ ଦେଖିଲିଣି ଯେ, କଣ ହବ ଜଣା ପଡିବ ଆଉ। ନାରାୟଣ ମାତ, ନାରାୟଣ ଆସନ୍ତୁ ମାତ ଆସନ୍ତୁ। ଦେବର୍ଷୀ, ମା ଲକ୍ଷ୍ମୀ ଆପଣଙ୍କ ଅପେକ୍ଷାରେ ଅଛନ୍ତି, କହିଲେ ମା ପାର୍ବତୀଙ୍କ ସହିତ ଟିକେ ସାକ୍ଷାତ କରିଦିଅ, ଆସନ୍ତୁ। ତେବେ ଚାଲନ୍ତି ଦେବୀ। ନାରାୟଣ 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 ନାରାୟଣ, ଆସ ଆସ ଦେବୀ, ଆନନ୍ଦର ସହ ବସି ନୃତ୍ୟ ଦେଖିବା। ନା ନା ପାର୍ବତୀ, ମୁଁ ନୃତ୍ୟ ଦେଖିବା ପାଇଁ ଆସିନାହିଁ, ମୁଁ ଆସିଛି ତୁମକୁ କେତୋଟି ପ୍ରଶ୍ନ ପଚାରି ଏଠାରୁ ଚାଲିଯିବି। ତେବେ କି ପ୍ରଶ୍ନ ପଚାରିବେ ପଚାରନ୍ତୁ। ଏହା ଶୁଣି ଦେବୀ ପାର୍ବତୀର ଲକ୍ଷ୍ମୀ ଆପଣଙ୍କ ଅନୁମତି ମାଗିଲେଣି, ଯଦି ଆପଣ ଅନୁମତି ଦେବେ ତାହେଲେ ସେ ତମକୁ କଣ ପଚାରିବେ ଆଉ। ତାହେଲେ ଅନୁମତି ଦେଲେ କିଛି ପଚାରିବେ? ପଚାରିବେ, ହଁ ହଁ। ଆଉ ପାର୍ବତୀ ବୋଲନ୍ତି କହ କହ ସ୍ଥିର କରି ଅନୁମତି ମାଗୁଥିଲେ, ଏବେ ମା ଅନୁମତି ଦେଇଦେଲେ, ଏବେ ନିର୍ଭୟରେ ଯାହା ପଚାରିବାର ଅଛି ପଚାରନ୍ତୁ। ନହେଲେ କହନ୍ତି କମଳା ହୋଇ ଅଛ ତିଲଙ୍ଗଳେ, କହନ୍ତି କମଳା ହୋଇ ଅଛ ତିଲଙ୍ଗଳେ, ଭାବିଲି ମା ବୋଧେ ଆଉ କିଛି ପଚାରିବେ ଭଲ ମନ୍ଦ କଥା, କଣ ଖବର ବୁଝିବେ। ସେ କଣ ଏଇ ଭଳିଆ ବ୍ୟବହାର କଲେଣି? ସେ ଆସୁ ଆସୁ କି ବାବା ଆମର ଅଭାବରୁ ସେ ବ୍ୟାଘ୍ର ଜାଲ ପିନ୍ଧୁଛନ୍ତି। ଆଉ ବାବାଙ୍କର କଣ ଅଭାବ କହିଲ? ବାବାଙ୍କ ଅଭାବରୁ ଆମର କଣ ସେ ବ୍ୟାଘ୍ର ଜାଲ ପିନ୍ଧୁଛନ୍ତି? ତା କଥାର ଉତ୍ତର ଦେବାକୁ ପଡିବ। ଦିଅନ୍ତୁ। ଏହିପରି ଜଣେ ଯାଇଥିଲା ବଳି ଦ୍ୱାର, ଭିକ୍ଷା ମାଗି ବଳି ପାଟେ ଚାପି ମାତ। ବର୍ଷକେ 13 ଦିନ ଆମର ଏମିତି ବାବା ଗ୍ରାମ ଗ୍ରାମ ବୁଲୁଛନ୍ତି, ଲୋକ ଅନେଇକି ବସିଥାନ୍ତି, କେବେ ଆସିବ ଠାକୁରଙ୍କର ଯାତ୍ରା? ସିଏ କଣ ଏଇ ଯାତ୍ରାକୁ କହୁଛନ୍ତି ବାବା ଆମର କଣ ବୁଲି ବୁଲି କଣ ଭିକ୍ଷା ମାଗୁଛନ୍ତି ବୋଲି? ତା ଉତ୍ତର ଦେଲ। ଏଇଟା ତ ସାରା ସଂସାର ଜାଣିଛି ନା? ସଂସାର ଜାଣିଛି, ବାବାଙ୍କୁ କିଏ ବା ନ ଜାଣିଛି?
ଗୋପଯୁବତୀଙ୍କୁ ଧରି ଯମୁନା ଜଳର ଜଳ ଖେଳି ଉଲଗ୍ନରେ ହୋଇଥାନ୍ତି ମେଳି ଜଳ ନୃତ୍ୟ ଦେଖିବା ପାଇଁ ଆମେ 33 କୋଟି ଦେବତା ଡକା ଡକିଆ ଏଠି ରାତି ପାଇଲାଣି, ତମେ କଣ କହୁଛ ନୃତ୍ୟ କରୁଛନ୍ତି? ମା, ଉତ୍ତର ଦେଇପାରିବେ ତ? ଆମ ଜାଗାରେ କଣ ମା ଆସିକି ଏଠି ଆମକୁ ହରେଇକି ଯିବେ? ନ ଜାଣିପାରିଲେ ମତେ ପଚାରିବ, ତାହେଲେ ଉତ୍ତର ଦେବାକୁ ପଡିବ। ତମେ ଯୋଉ କଥା ପଚାରୁଛ ମା ପାର୍ବତୀ ତାର ଠିକ ଠିକ ଆଉ ଟିକେ ଉପରେ ଉତ୍ତର ଦଉଛନ୍ତି। ତମେ ତ ଯାଇକି ତିରିଗିଣା ସେପଟେ କହିଦଉଛ, ଦଅନ୍ତି ତମ ପଟେ ବି ତମକୁ କହୁଛି, ଯୋଉଟା ନ ଜାଣିବ ମତେ ପଚାରିବ। ମୁଁ କାହିଁକି ତମକୁ ପଚାରିବି? ମତେ ସିନା ବଳେଇଲେ ମୁଁ ତ ଜାଣିଛି, ପ୍ରଥମରୁ ତମ ମୁହଁ ଦେଖିଛି ମାନେ ଆଜି କିଛି ଗୋଟେ ଶୁଭ ହବ। ଆଉ ତମେ ଠିଆ ହବ, ମୁଁ ତ ଜାଣିଛି ଆଜି ତମର ଶୁଭ ବେଳା। ଉତ୍ତର ଦେଇପାରିବ ନା ମୁଁ କହିବି? ତାର ଉତ୍ତର କଣ ମୋତେ ଜଣା ନାହିଁ, ତମକୁ କହିବାକୁ ପଡିବ। ଯୋଉଟା ନ ଜାଣିପାରିବ ମତେ ପଚାରିବ। ଆମ ଜାଗାକୁ ଆସିଛନ୍ତି ମା, ହଁ ହଁ, ଏଠି ହାର ମାନିକି ଆଜି ଯିବେ। ହେଲେ ଦେଖିବ ଗୋ ସାହି କ୍ଷୀରା ଭୂମିରେ ଯାଇ କରି ଅଛି ଟେକିଥିଲେ ଦନ୍ତ ମାଟି ଟେକିଲ ମାଟି ଖିଆ କଥା ହେଉ ବିକି ମୁଁ ତ ଜାଣିଛି ଆଜି ତମର ଶୁଭ ବେଳା, ତମେ ନଥିଲ ଯେ ଭଲରେ ନୃତ୍ୟ ହେଇଥିଲା।
আজি যাহা হব তুমি অছ তো মু জানিছি তুমি ছাড়িবা লোক নুহ তুমি কন্টা বাড়ে লুগা পকাই তুমি তো জানিছ আরম্ভ করিছি শেষ করিবি শেষ করিব মু তো জানিছি সব আউ কোটা হও তুমি ঠিয়া দেখো কোন আগু ঘটুছি তুমি কাহি এতে টক টক হচ্ছে তুমি চেয়ারে ঠি হবো আলো শুন হই মামা তি সতাই এ মোর রা ভারতি সারা সংসার জানিছে বাবা আমার জটা ভিড়ি বুলুচ্ছন্তি গঙ্গা নির্ধারণ হচ্ছে আক স্বামী বি বুলুথিলে এমিতি মনে অছি টি বন্যরে হ্যাঁ মনে অছি না এই কথা কহুন আলো জানিছ গো জল কন্যা প্রেত ইয়া যুগরে